ଉତ୍ତର ପ୍ରଦେଶ ବାରବାଙ୍କୀର ଏଇ ମ୍ୟାରେଜ୍ ଏବେ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚାରେ ରହିଛି। ଚର୍ଚ୍ଚାର କାରଣ ହେଉଛି ଏଠି ବରର ବୟସ ହେଉଛି 63 ଆଉ କନ୍ୟାର ବୟସ ହେଉଛି 24। ପାଖାପାଖି 40 ବର୍ଷର ବୟସ ଗ୍ୟାପ୍ ଥାଏ କାହିଁକି ବିବାହ ହେଲା। ନକ୍ଷତ୍ ଯାଦବ ଯାହାଙ୍କର ବୟସ ହେଉଛି 63 ବର୍ଷ, ସେ କହିଲେ ଯେତେବେଳେ ତାଙ୍କ ଝିଅମାନେ ବିବାହ କରିଗଲେ ଏବଂ ତାଙ୍କ ପତ୍ନୀଙ୍କର କିଛି ବର୍ଷ ପୂର୍ବରୁ ଦେହାନ୍ତ ହେଲା, ସେ ବେଶ ଏକଲା ଅନୁଭବ କରିଥିଲେ। ତେଣୁ ଏକଲାପଣକୁ ଦୂର କରିବା ପାଇଁ ଯାଇ ସେ ନିଷ୍ପତ୍ତି ନେଲେ ବିବାହ କରିବା ପାଇଁ। ଏ ବିବାହ କଥା ସାମ୍ନାକୁ ଆସିବା ପରେ ଅନେକ ଲୋକ ଅନେକ କଥା କହୁଛନ୍ତି କି ପ୍ରକୃତରେ ବିବାହଟି ଠିକ୍ କି, କମ୍ ବୟସର ଝିଅକୁ ବିବାହ କରି ସେ କ'ଣ ଠିକ୍ କରିଛନ୍ତି କି, ଆଉ କିଏ କିଏ କହୁଛନ୍ତି ଏଇଟା ତାଙ୍କ ପର୍ସନାଲ୍ କଥା, ଏଥିରେ ଆମର କୌଣସି ହସ୍ତକ୍ଷେପ କରିବାର ନାହିଁ। ତେବେ ଏ ମତାମତ ନିଶ୍ଚିତ ଭାବରେ ଆପଣଙ୍କର ଦେବେ। କିନ୍ତୁ ଯାହା ବି ହେଉ ନା କାହିଁକି ନକ୍ଷତ୍ ଗୋଟେ କଥା କହିଛନ୍ତି କି ସେ ବିବାହ କରି ବେଶ ଖୁସି ଅଛନ୍ତି ଏବଂ ତାଙ୍କ ୱାଇଫ୍ଙ୍କ ସହିତ ସେ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବା ପାଇଁ ଚାହୁଁଛନ୍ତି। ତେଣୁ ଆମେ ଏଠି କହିପାରିବା ଯଥା ରାବଣସ୍ୟ ମନ୍ଦୋଦରୀ, ଯଥା ରାମସ୍ୟ ସୀତା, ସେହିଭଳି ନକ୍ଷଦାୟ ନନ୍ଦିନୀ, ସେମାନଙ୍କର ବିବାହ ଜୀବନ, ଦାମ୍ପତ୍ୟ ଜୀବନ ବେଶ ସୁଖମୟ।